ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଆଜି ଗୋଟେ ରେଲି ଥିଲା, ସେ ରେଲି ବେଳେ ଏ ଘଟଣାଟା ହେଇଛି। ନିଶ୍ଚିତ ରୂପେ ଏହାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେଉଁ ବି ଦୋଷୀ ଥିବେ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ପୁରା ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଥିଲା, ବେଳେବେଳେ ସେମିତି ସିଚୁଏସନ୍ ହେଇଯାଏ, ବଟ୍ ଯେଉଁ ବି ଆଇନ ଭାଙ୍ଗିଛି ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।